ଯାଆନା ବାହାରକୁ ଟିକେ କମିଲା ରେ ବାବା ଆଗଟା ଘୂର୍ଣ୍ଣିଝଡ଼ ମାନେ ଦେଖିନି ବାମ୍ଫ ପୁରା ବାହାରି ଯାଉଛି ଗଛ ମୁଁ କେତେ ଆଉ ଗଛ ବୁଛ କିଛି ଅଛି ପତ୍ର ସବୁ ମାଗି କିଛି ନାହିଁ এটা কেড়ে ইয়ে পিলাটা কি ନାଇଁ ବର୍ଷା ସତରେ କମିଛି ତୁ ଯା ନା ଖାଲି ଦେ ବୋଉ ଦେ इतने धुआं उठुଛି ଆଉ କିଛି ରଖି ହେଇ ଯାଉନୁ କେନ୍ଦ୍ରାପଡ଼ା କେତେ ବାଟ ଆମ ଗାଁରେ ଟୋଟାଲି ମେଘ ପବନ ନାହିଁ କି ଏଇ ଯୋଉ ପିଠୁ ଆଗର ସେଠି କିଛି ନାହିଁ ଡର ମାରୁଛି ଆସିବାକୁ ଏ ମା ଏ ଗଛ ନାହିଁ ଲୋ ମୁଣ୍ଡ ଖରାପ ଆମ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି ଆମେ ସବୁ କ'ଣ କରିବୁ ଘର ତମର ଆଜବେଷ୍ଟ ଘର ଅଛି ରୋଷେଇ ଘର ଏଇଟା ଆମର ରୋଷେଇ ଘର କେଳି ପକେଟ ଖୁଡ଼ି ଘର ତମେ ଦେଇ ଘର ଦେଖ ଆଉ କାହା କାନ୍ଦିବେନି ହଁ ସେ ପାଇପ୍ ଗୁରା ହେଇକି ରହିଥିଲା ଗୋଟା ପାଇପ୍ ଗୁରା ହେଇକି ରହିଥିଲା ये जा कहां दिया ये है किया भाई नहीं साड़ू को नहीं लेंस भाई यही उठाई देखियो कि लागतला तमे ए छुआ हां उठै छी मते से मामू बा उठै छी वीडियो को आबे देखि दियो माने हुंडी दियो मु जाई से तो जोर कांदुची मु तो जानि सरले गलिनी आ जाजी आ तो चल ତଳକୁ ନେଇଯିବା କେମିତି ରାତିରେ ମଣିଷ ରହିବ ହେଲାଣି ଚିନ୍ତା ଛୁଆଟା ଶୋଇଥିଲୁ କ'ଣ କରିବେ କାହିଁକି
ଭୁଷୁଟା ଦେଇଥାନ୍ତା ଆମ ଉପରେ ମରିଯାଇଥାନ୍ତା ଯାଇଥାନ୍ତୁ ବୁଡ଼ା ସରିଯାଇଥାନ୍ତା କଥା ରଖିକି କାଲି ବାଲୁ କରୁଛୁ ଆମେ ମାରୁଛୁ କାଲି ଟିକେ ମୋ କଥା ମାନେ ଦେ ସେଗୁଡ଼ା ବଦଳିକି ଥୋଇଦେ ତୋଳିଦେଲେ ହେଲେ ମସଲା ଫସଲା ଦେଶ ଫେସ ପାଲ ଫାଲ ପକେଇକି କ'ଣ ବେଶୀଗଲାଣି ଯେତେବେଳୁ ସେତେବେଳୁ ତ ବହୁତ ଆଉ କ'ଣ କରିବି ଆଚ୍ଛା କାଟି ଆସି ମାଉସ ପୋଛ ନା ଜମା ମୁଁ କହିଲି ଆଉ ନ ପୋଛିଲେ କ'ଣ କରିବା ସେଇଆ ମୁଁ ମୋର ପୋଛି ପାରୁନି ସେ ନ ପୋଛୁ ନାଇଁ କି ଘର ଖାଇକି ହଇରାଣ ଆଉ କ'ଣ ଘର ଅବସ୍ଥା ଟୋଟାଲ